ମୋ ପାଖରେ କିଛି ଅଛି ଆମେ ତାକୁ ଦେଖିବା ଦେଖିକି ଆଜି ହେଉଛି କ'ଣ କରିବା କିଛି ଶବ୍ଦ ଆମେ ଜାଣିବା ବିପରୀତ ଶବ୍ଦ ଜାଣିବା ଆମେ ସମସ୍ତେ ଯେତେବେଳେ ଆମେ ସାହିତ୍ୟ ବହି ପଢ଼ନ୍ତି ଲେଖା ହେଇଥିବ ବିପରୀତ ଶବ୍ଦ ଆମେ କହୁ ନାହିଁ ଦୁଃଖ ବିପରୀତ ଶବ୍ଦ କ'ଣ ସୁଖ ବୋଲି କହିଥାଉ ହେଲା ବାପା ମା ଆମେ ଏମିତି ସବୁ ବିପରୀତ ଶବ୍ଦ କହୁନାହାନ୍ତି ଆଜି ଆମେ ଆଉ କିଛି ଶିଖିବା ଆଚ୍ଛା ଠିକ ଅଛି ଟିକେ ଟିକେ ପାଖକୁ ଜଷ୍ଟ ପାଖକୁ ଦେଶ ଘରା ପରା ବେଲାଟ ଲାଗି ହବନି ଭିडियो କ୍ୟାପଚର ସେଠି ସେଠି ଚାଲ ପଛ ବେबी ଚାଲ ପଛ ପୁରା ତମ ମାପ ସାଇଜ ସେଇ ଝିଅ ମାପର ବସେ ଏ ପୁରା ସବ ଦିଦି ଚେक କର ମତେ ଛାଡି ବସିଲ ଆମେ ଆଜି କିଛି ବିପରୀତ ଅର୍ଥକ ଶବ୍ଦ ଜାଣିବା ହେଲା ଆଚ୍ଛା ଆମ ପାଖରେ ଅଛି ଏ ଲେଖା ହେଇଛି ଆମର ସତ୍ୟ ହେଲା ଚୁପଚାପ ବସ ସତ୍ୟ ଅସତ୍ୟ ଲେଖା ହେଇଛି ଅସତ୍ୟର ବିପରୀତ ଅର୍ଥକ ଶବ୍ଦ କ'ଣ ଆମେ ଜାଣିବା ଅସତ୍ୟରେ କ'ଣ ହବ ଭେରି ଗୁଡ୍ ଅସତ୍ୟ ହେଲା ସତ୍ୟ ଅବସ୍ଥାରେ କ'ଣ ହବ ଅବସ୍ଥା ଅବସ୍ଥା ନୁହେଁ ଅବସ୍ଥା ହେଲା ଆଚ୍ଛା ରାତି ଦିନ ରାତିର ଦିନ ତାପରେ ଇହ ହେଲା ପର ହବ ହେଲା ଇହର ପର ଆକାଶ ଆକାଶ କ'ଣ ହବ ଆକାଶ ଏଇଟା ବିପରୀତ ଶବ୍ଦ ପଡେ ଆକାଶ ପାତାଳ ଆକାଶ ପାତାଳ ମାନ ଅପମାନ